କେମିତି କ'ଣ ଏ ବୋଉଲୋ କିଛି ନାହିଁ କ'ଣ ହେଲା କ'ଣ ହେଲା ଭାଇନା ଆମର ଯୋଉ ଟାଣି ଦେଲେ କିଛି ନାହିଁ ଚଳେ ପାଣି ଗୋଟା ପକେଇ ଦେଉନୁ ଫୋଟକା ହେଇଯିବ ପିଲାଟା ଚମଡ଼ା ପୁରା ଗୋଲଟା ପକେଇ ତୁ ଗୋଡ଼ ପକେଇ ଦେଲେ ଥଣ୍ଡା ହେଇଯିବ ଯେତିକି ହିଟ୍ ହେଇଥିବ ଥଣ୍ଡା ଆମର କେମିତି କ'ଣ କେବେଠୁ ହେଲା କହିଲେ ଏଇଟା ଦେହ ଇଏ କାହିଁ କେତେ ପୁରୁଣା ଆପଣ ରାମଚନ୍ଦ୍ରଙ୍କ ଅମଳରୁ ଆପଣ ମୁଁ କହିପାରିବିନି ରାମଚନ୍ଦ୍ରଙ୍କ ଅମଳରୁ ଇଏ ଏନ୍ତା ବନ ବଣ ଯୋଉ ବାଘ ସବୁ ଯୋଉ ବାଘ ଆଉ ଯୋଉ ମାନେ ଆକ୍ଚୁଆଲି ଯୋଉ ବାଘ ଆଉ ବଳଦ ଯୋଉ ଇଏ ହେଇଛି ତାର ମାନେ ଇଏ କ'ଣ ଇତିହାସ କ'ଣ କାହିଁ ସେ ଯୋଚା ଅଛି କ'ଣ ତ କିନ୍ତୁ ବହୁ ପୁରୁଣା ଠାକୁରାଣୀ ଇଏ ବହୁ ଯୁଗରୁ ଇଏ ପୁରୀ ରଜାଙ୍କର ବି ବୋଲେ ଠାକୁରାଣୀ ତାଙ୍କର ଜାନି ପୂଜାରୀ ହତକ ସ୍ପେଶାଲ ଡିପାର୍ଟମେଣ୍ଟ ବାଇ ଡିପାର୍ଟମେଣ୍ଟ ଦଳେଇ ଦଳ ବେହେରା ପୂଜକ ହତକ ଏସବୁ ଅଛନ୍ତି ଏସବୁ ଏଇ ପ୍ରକାର ସେ ଜାନିର କ'ଣ ହେଲା ଯେ ପୂଜକ ସେ ପୂଜକ କ'ଣ କଲେ ଜାନିର ପୂଜକ ହଁ ପୂଜକ ଲୋକ ବୁଝିପାରିଲେ ଏଇଠି ଥିଲେ ହଁ ତାଙ୍କୁ ଆଣିକି ରଖା ହେଇଛି ଆଉ ରଜା ରାଜୁଡ଼ା ଆମର ଏ କୋଉ ରଜାଙ୍କ ଇଏରେ ଯାଉଥିଲେ ଦିବେଶ ଏବେ ତ ଅଛନ୍ତି ଆମର ତାଙ୍କ ପୂର୍ବ ସବୁ ମାନେ ପୁରୀ ରଜାଙ୍କର ଇଏରେ ଯାଉଥିଲେ ଆଉ ତାଙ୍କର ସବୁ କୋଟା ଆସୁଛି ଏଠୁ ବି ଯାଉଛି ଛେଦ ପଇଲେ ତାଙ୍କ ପାଖକୁ କୋଟା ମୁଣ୍ଡ ସମ୍ମାନୀୟ ଆଉ ରାଜା ଖାଇ ଦେଉଛନ୍ତି ସମ୍ମାନ କୋଟା ଯାଉଛି କୋଟା ଆସୁଛି ସପ୍ତମୀ ହେଇଠି ଯିବ ଚିଠି ଦିଆ ହେଇଯାଇଛି ଚିଠି ଆସିବ କି କ'ଣ ଦେଇଦେବେନି ସହଯୋଗ ପାଇଁ ଟଙ୍କା ମାନେ ଦଶହରାକୁ ଅଲରେଡି ଚିଠି ଯାଏ ରଜାଙ୍କ ପାଖକୁ ମାନେ ସେ ଟଙ୍କା ପଇସା ହାତରେ ପଠେଇବେ ଆଉ ତାଙ୍କ ଦିଅ ପରା ଆମେ ହଉଛେ ତାଙ୍କର ବୁଝାମି ଓହୋ ସେଇ ବୋଲେ ଏତେ ସବୁ ଏଇ ପ୍ରକାର ଠାକୁରାଣୀ ଆମର ଜାନିଙ୍କ ସେତେବେଳେ ସବୁ ବିଲବାଡ଼ି ଅଛି ଏବେ ଯେମିତି ଅଛି ସେତେବେଳେ ଅଛି ନା ନାଇଁ ଏସବୁ ଜଙ୍ଗଲ ଥାଏ ବାଘ ଭାଲୁ ଥାଆନ୍ତି ଏଇଠି କ'ଣ ଜାନିଙ୍କର ବିଲ ଦିଆହେଇଛି 10-12 ମାଣେ ନିଷ୍କର ଆଚ୍ଛା କୋଉଠି ଏଇ ତଳେ ହତକୁ ଦିଆହେଇଛି ଜାନିକି ଦିଆହେଇଛି କାଳେଶୀକି ଦିଆହେଇଛି କାଳେଶୀ ଦେଖିବ ପିଲା ଆସିବେ ଆଚ୍ଛା କାଳେଶୀ ଏଇଠୁ ଚମକିବ ସମ୍ଫେଇ ହଁ ତାଙ୍କଠି ଆସୁଛନ୍ତି ପରଦିନ ପୁରା ଦେଖିବା ତମେ ଆସିଲେ ଦେଖିବା ସିନା ଯୋଉ ଆମର ଓକେ ହଁ ଦେଖିଲେ ଜାଣିବ କହିବ ସେ କଥା ସଂସାର ଯାକ ଠାକୁରାଣୀ ଅଲଗା ହେଇଟି ଏଇଟା ନାହିଁ ତ ପିଲା ବି ନେଇ ବସିବ ସେଠି ପୁଞ୍ଜି ବଢ଼ା ହେବ 16 ଠାକୁରାଣୀଙ୍କ ନାଁରେ ପୁଞ୍ଜି ଦିଆହେବ ଚାଉଳ ତା ନାଁରେ ଦିଆହେଇଥିବ ଆମେ ତ ଦେଲୁ ସେ କେମିତି ଯାଇଲା ସେଇ ପୁଞ୍ଜିଟାକୁ ଖାଇବ ଯେଉଁ ପୁଞ୍ଜିଟା ଠାକୁରାଣୀ ନାଁରେ ଦିଆହେଇଥିବ ଆଉ ଅନ୍ୟାନ୍ୟ ପୁଞ୍ଜି ଦିଆହେଇଥିବ ତାକୁ ଛୁଇଁବେନି ସେଇଠୁ ଏମିତି ଉଠିବ ଢୋଲ ମାଡ଼ ହେବ ଯେ 20-25ଟି ଲୋକ ମାନେ ଏଇଟା କେବେ ହେବ ଏଇଟା ପରଦିନ ଗୁରୁବାରେ ଆପଣ ସାର୍ ଚଲାଉଛନ୍ତି କି ନା କ'ଣ ମୁଁ ଆପଣଙ୍କୁ ଦେଖିଲା ବେଳେ ରହୁଛି ତୁ କାହିଁ ଚିହ୍ନା ଆମର କୁନା କେମିତି ଅଛି ମୁଁ ଗୋଟେ ହିଷ୍ଟ୍ରି ପଚାରୁଛି ହଁ ମୁଁ ଇତିହାସଟା ମୁଁ ଶୁଣି କଥା କହିଲେ ମୁଁ କହିଦେଉଛି ସର୍ଟରେ ଆଚ୍ଛା ଜାନିକର ତ ବଳଦ ସମସ୍ତଙ୍କର ବଳଦ ସେତେବେଳେ ତ ସବୁ ଥାଆନ୍ତି ଆଉ ଚାଷବାସ ତ ମୁଖ୍ୟ ଆଉ ଜାନିକର ଯୋଉ ବଳଦ ଥିଲା ଜମି ବାଡ଼ି ଥିଲା ଟିକେ ଲାଇଟଟା ଛାଡ଼ିଦେବେ ଜାନିକର ଯୋଉ ଚାଷବାସ ଥିଲା ତମେ ତୁରନ୍ତ ଯାହାରି ରହନା ଜାନିକର ଯୋଉ ବଳଦ ଥିଲା ଚାଷବାସ ଥିଲା ସବୁ ଥିଲା ନା ନାଇଁ ଖାଉଥିଲେ କ'ଣ ତାଙ୍କର ଏଇଠି ଖଣ୍ଡେ ଜମି ଥାଏ ସେ କ'ଣ କଲେ ତାଙ୍କର ଯୋଉ ଲୋକ ଆସିକି ବିଲ ବିହୁଡ଼ା ବିହୁଡ଼ି କରନ୍ତି ଚାଷବାସ କରନ୍ତି ଇଏ ତ ଇଆଡ଼େ ଦିଅ କରନ୍ତି ସେ ସିଆଡ଼େ ଚାଷବାସ କରନ୍ତି ସେ ଯୋଉ ବିହୁଡ଼ିଆକୁ ଆସି ସକାଳୁ ଆସିବା ଭିତରେ 12ଟା ବେଳକୁ ଗୋରୁ ଫିଟେଇଲେ ବିହୁଡ଼ିକି ଗୋରୁ ଫିଟେଇ ଦେଲେ ଫିଟେଇ ଦେଇ ଘରକୁ ଗଲେ ଉପରଓଳି ଆସିଲେ ବିହୁଡ଼ା ହେବ ଚାଷବାସ ହେବ ଯୋଉ ପାଣି ଏତେ ଥାଇକି ବେଉଷଣ ହୁଏ ସେଠୁ ଛାଡ଼ିକି ଗଲେ ବଳଦ ହକା ବିଲ ଠିକ୍ ଘରକୁ ଖାଇ ପିଇକି ଉପରଓଳି ଆସିଲା ବେଳକୁ ଲଙ୍ଗଳ ହକା ଧରିକି ବାଘ ଗୋଟିକୁ ମାରି ଦେଇକି ସେ ବଳଦଟା ସିଆଡ଼େ ବାଘ ବଇଛି ସେ ବଳଦ ପାଖରେ ଜାନି ବଳଦ ପାଖରେ ସେ ଯୋଉ ବଳଦ ପାଖରେ ବଇଛି ଯେମିତି ଯିଏ ଚାଷ କରିବା ଲୋକ ସେ ଯେମିତି ଆସିଲା ଭୟରେ ହେଠୁ ଯାଇକି ଏଙ୍କୁ କହିଲା ଜାନିକି ତାଙ୍କ ବିଲ ତାଙ୍କ ବଳଦ ମାନେ ଯେ ପୂଜାରୀ ଆଉ ହେଇଠି ଦେଖ ଏମିତି ମାରିଦେଇଛି ତମ ବଳଦକୁ ବାଘ ମହାବଳ ସିଏ ଦେଖିଲା ବେଳକୁ ଏଇ ସତ ସିଏ ହେଠୁ ଜାନି ଆଉ ପୂଜକ ଆଉ କହିଲେ ଆଉ କ'ଣ କରିବା ସବୁ ତ ଏ ପ୍ରକାର ହେଲା ଆଉ ଦିଅ ତତେ ଆଉ ପୂଜା କରିବାନି ତୋ ଜନ୍ତୁ ମୋତେ କାହିଁ ମାରିଦେଲା ମୋ ବଳଦକୁ ମୁଁ ଆଉ ଚାଷବାସ କେମିତି କରିବି ବିହୁଡ଼ା କେମିତି କରିବି ସକାଳୁ ଫେର କ'ଣ କରିବି ସେଇଠୁ କହିଲା ଆଉ କାଲିଠୁ ତତେ କିଛି ଦେବିନି ଫୁଲ ନାହିଁ ପାଣି ନାହିଁ କିଛି ନାହିଁ ଯା ଏ ଠାକୁରାଣୀ ଏଠୁ ଚଳନ୍ତି ମୂର୍ତ୍ତି ନା ମା ଚଳନ୍ତି ମୂର୍ତ୍ତି ଚଣ୍ଡୀ ତାର ହେଉଛି ସବୁଠୁ ବଡ଼ ଅବତାର ଚଣ୍ଡୀ
ଆଉ ତାଠୁ ଅବତାର ନାହିଁ। ହୁଁ ଶୁଭୁଛି? ହୁଁ ରାବଣର ଯେମିତି 10 ଅବତାର, ୟାର ହେଉଛି 12 ଅବତାର। ୟାର ହେଉଛି ପ୍ରଥମେ ମହାକାଳୀ, ଲାଷ୍ଟରେ ଚଣ୍ଡୀ, ଭିତରେ ଯାହା ରହିଲେ। ହୁଁ ହୁଁ ବୁଝିପାରୁଛ ନା ନାଇଁ? ହୁଁ ସିଏଠୁ ଅଭିମାନ କରି କହିଲେ କିଏ ପୂଜକ, ପୂଜକ କାହିଁ ମୋ ବଳଦକୁ ଖାଇଦେଲୁ ତୁ, ହୁଁ ହୁଁ ତୋ ଜନ୍ତୁ ଖାଇଦେଲା ବାହାନା। ହୁଁ ହୁଁ କହିଲା ଆଉ କାଲିଠୁ ଦିଆହେବନି ଫୁଲ ପାଣି। ରାତିରେ ସେଠୁ ସ୍ୱପ୍ନେଇଲା ଠାକୁରାଣୀ ଏବେ ଚାଲିବ ବୁଲିବ, 12 ଖଣ୍ଡ ଗାଁ ବୁଲିବ। ରାତିରେ ଯିବ ପୁରୀ ଦେବସଭାକୁ ଆଟେଣ୍ଡ କରିବ। ସେକ୍ରେଟାରୀ କି ପ୍ରେସିଡେଣ୍ଟ ଅଛି, ସେଥିରେ ସେ ସେକ୍ରେଟାରୀ ଅଛି। ଜଗା ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ। ଲୋକନାଥ ହେଉଛନ୍ତି କ୍ଲର୍କ। ହୁଁ ଲୋକନାଥ ହୁଁ ହୁଁ ଲୋକନାଥ ଜାଣିଛଟି? ଲୋକନାଥ ହେଲେ ଶିବ, ଆମ ହଁ, ପୁରୀ ଶିବ। ପୁରୀ ପୁରୀ ଲୋକନାଥ। ଯୋଉ ଥାଆନ୍ତି ଲୋକନାଥ ମାନେ ଶିବ। ହଁ ଇଏ ହେଲେ ଦେବସଭା, 3 ଭୁବନର ସ୍ୱର୍ଗମର୍ତ୍ତ୍ୟ ପାତାଳର ଯୋଉ ଦେବସଭା ହୁଏ ଜଗନ୍ନାଥଙ୍କଠି ମନେ ଅଛି ତ? ସବୁଦିନ ରାତି 12ରୁ କବାଟ ପଡ଼ିବ, ସେ ଭିତର ଭୋରୁ ମନକୁ ଖୋଲିବ। ସେଇ ଯୋଉ ଭିତର ତକ ଟାଇମ ସେଠି ଦେବସଭା ହବ। ଆଚ୍ଛା ଆଚ୍ଛା 3 ଭୁବନର ଦିଅଁ ଦେବତା ଆସିକି ଏଠି ସଭା ହବ। ସେଇ ସଭାରେ ଇଏ ଜଣେ ମେମ୍ବର, ସେକ୍ରେଟାରୀ ଠାକୁରାଣୀ। ହୁଁ ହୁଁ ଯେହେତୁ ତାକୁ ସପେ ନେଲା, କହିଲା ଯା କାଲି ଯିଏ ଥବ ତାକୁ ହଳ କରିବୁ, ହୁଁ ଯିଏ ଥବ ବିଲଠି ହଳ କରିବୁ। ଆଚ୍ଛା ଆଉ ପଇସା ନେଇକି ଅମଠି ପଇସା ଅଛି ନେଇକି ବଳ ଆଣିବ କିଣିକି। ଆଉ ଇଏ ସକାଳୁ ଯାଇକି ଦେଖିଲା ବେଳକୁ ମହାବଳ, ଏଇ ମହାବଳ ବଇଛି। ଯିଏ ଖାଇଥିଲା। ହଁ, ଦିଅଁ ତ କହିଛି ଭୟ କରିବୁନି, ପକେଇଦେବୁ କାନ୍ଧରେ। ବଳଦ ଗୋଟିଏ ନେଲା, ଯୋଉଠି ଥିଲା ଦି ଥିଲା, ଆଟା ତ ମାରିଦେଇଛି। ଆଉ ଗୋଟିଏ ବଳଦ ନେଇକି ବିଲଠି ଗଲା ବେଳକୁ ମହାବଳ ଅଛି। ଓହୋ ଘରକୁ କିଣି ଗଲେ, ତା ବେକରେ ଜୁହାଳି ପଇଲା, ୟା ବେକରେ ଜୁହାଳି ପଇଲା। ଜୁହାଳି ପଡ଼ି ଚାଲ ଚାଷ ହଟି। ଗାଁ ଲୋକ ତଳେ ଜଳ ହେରା ଆସିକି ଦେଖିଲା ବେଳକୁ ବାଘ ବଳଦ ବୁଲୁଛନ୍ତି। ସେଠୁ ପୂଜକ ସେଠୁ କହିଲେ କଣ କିରେ ଘଟଣା ଇଏ, ଯା ତାକୁ ବନ୍ଦ କର ଠାକୁରାଣୀ ବାଘକୁ, ମୋର ଯାହା ହଳକି ଦିହଳ ବଳଦ ଆଣି ଚାଷ ବାସ କରିବି ଯା। ଆଚ୍ଛା ହେଲା, ଏଇଟା ହଉଛି ଇତିହାସ। ସେତିକି ଗୋଟିଏ ଘେରା ବୁଲିଛି, ସେତିକିରେ ହେଲା ତାକୁ ପିଟା ହେଲା। ଦଳିଙ୍କର ବଳଦ ଆସିଲା, ହଳେ ଚାଷ ବାସ। ଏଇ ହେଉଛି କିମ୍ବଦନ୍ତୀ ମା ବୁଢ଼ୀର ପ୍ରତ୍ୟକ୍ଷ କିମ୍ବଦନ୍ତୀ। ଆଚ୍ଛା, ଆମର ମାଙ୍କର ଯୋଉ ଏଇଟା ବଢି ବଢି ଯାଉଛି ଏତେ ଏପର୍ଯ୍ୟନ୍ତ ସେଇ ଯୁଗରୁ ବଢୁଛନ୍ତି। ଆମେ କେମିତି କହିବା ସିଏ ବଢୁଛନ୍ତି, କଇଁଆ ବଢୁଛନ୍ତି। ଆଉ ଇଏ ଏବେ ବି ବଢୁଛନ୍ତି। ଆଳତି କରିବା ଚାଲ। ଟିକେ ରହିଥା, ସେ ଦୁବ ତୋଳିକି ଥୋଇଥିଲି ମୋର ଆଣିବ ମନେ ନାହିଁ, ଯାଇଛି ପୁଅ ଆଣିକି ଏବେ ବି ବଢୁଛନ୍ତି। ଚଳନ୍ତି ମୂର୍ତ୍ତି ବଢୁଥିଲେ ବା ବଢୁଛନ୍ତି। ସେଇ ଯୋଉ ପୂଜକ ଜାନି ସବୁଦିନ ସିନ୍ଦୁର ଯିବ, ଉପରକୁ ଯିବ, ସବୁଦିନ ସକାଳୁ ଆସିଲା ବେଳକୁ ମାଜଣା ହବ ନା, ହଳଦୀ ଚୁଆ ସିନ୍ଦୁର କମ୍ପଲସରି ବାଉଣ୍ଡ ସବୁଦିନ ଲାଗିବ। ପାଣିରେ ଗାଧେଇ ଦେବ, ସିନ୍ଦୁର ଲଗେଇବ, ସବୁ କଥା ହବ। ସେ ବଢିଲେ ଯେତେବେଳେ ପୂଜକ କହିଲେ କଣ ସବୁଦିନ ଖାଲି ବଢୁଛୁ ତୁ, ମୁଁ ଆଉ କେମିତି କଣ ପୂଜା କରିବ? ଏମିତି କହିକି ଯୋଉ ଥାଳି ଧରିଥିଲେ ରାଗରେ ଗୋଟେ ଚାପଡ଼ା ପକେଇଥିଲା। 3ଟା ଶିରା ହେଇଛି, 3 ଆଙ୍ଗୁଠି, ଥାଳି ଏମିତି ଧରିକି ବାଡ଼େଇଛନ୍ତି। 3 ଆଙ୍ଗୁଠି, ସେ ଶିଳା ଯୋଉ ଗୋଟିକା ଶିଳା ଥିଲେ ସେଥିରୁ ଖଣ୍ଡେ ଫାଟିଗଲେ। ଫାଟି ନାହାନ୍ତି, ଶିଳା ଗୋଟିଏ, ସେଇ ଯୋଉ ଫାଟିଗଲେ ଠାକୁରାଣୀ କହିଲା ଏଇ ଖଣ୍ଡକ ତମେ ପୂଜା ଧଜା କରିବ, ବାକି ଖଣ୍ଡକ ମୁଁ ଚାଲିଲି। ସେ ଖଣ୍ଡକ ଏଇଠି ଆମର ଆମେ ଦେଖିବା ଶିଳା କେମିତି ଫାଟିଛି, ଗୋଟେ ପଥରରୁ କେମିତି ଫାଟିଛି ଶିଳା ମା ବୋଲି ନାଇଁ। ଏଠି ଦେଖୁନ କଇଁଆ ଗଛ ବି କଇଁଆ ସେଠି ପଡ଼ିବ। ସାଇଡ୍ କଣ ଆଗ ଫ୍ରଣ୍ଟଟା ତ ଗୋଟେ ଶିଳ ଭଳିଆ ଫାଟିଛି, ଦେଖାଯାଉନି। ସବୁ ଯାକ ପରା ଫାଟିଛି, ଆଗ ଫ୍ରଣ୍ଟଟା କଲର ହେଇଛି ଓହୋ ଆଚ୍ଛା। ଦୁବ କୁଆଡେ ଦୁବ ପାଇଁ ଯାଇଛି ସେ ଯାଉ କି ଆସୁନ। लागनी मालूम घंटा में दृश्य धम से चंद हवल सत्य देवता घंटा बाद बड़ा टाइम हो गया। सर्वेश्वरी